ପ୍ରଦୀପ ବାବୁ ଫୋନରେ ଅଛନ୍ତି ଚିଲିକାରୁ। ପ୍ରଦୀପ ବାବୁ କୁହନ୍ତୁ। ଆଜ୍ଞା ଆଜ୍ଞା, ଆପଣ ଉତ୍ତର ଭାଇ କାର୍ଯ୍ୟକ୍ରମ ମୁଁ ଗଲା 21 ଦିନ ପୂର୍ବରୁ କଥା ହେଇଥିଲି। ଆଜ୍ଞା ଆଜ୍ଞା, ଆପଣ ଯୋଉ ପ୍ରତିନିଧି ପଠେଇଥିଲେ ଆଜ୍ଞା ନ୍ୟୁଜ ପାଇଁ, ସେ ଯୋଉ ମୋ ଠାରୁ ଯୋଉ ତଥ୍ୟ ନେଲେ ଲୋକଙ୍କ ପାଖରେ ପହଞ୍ଚିକି ଯୋଉମାନଙ୍କର ଅଭିଯୋଗ ଥିଲା ତାଙ୍କଠୁ ଅଭିଯୋଗ ପତ୍ର ନେଲେ, ନେଲା ପରେ ବି ସେମାନେ ପାଟି ଖୋଲି କହିଲା ପରେ ବି ତାଙ୍କର ମିଳିତ ଆଜିକି 21 ଦିନ ହେଇଗଲା, ଏପର୍ଯ୍ୟନ୍ତ ମିଳିତ ବାଜି ପାରିଲା ନାହିଁ। ଆଜ୍ଞା, ନା ନିଶ୍ଚିତ ଭାବରେ ଯଦି ବାଜି ନଥିବ ସେ ଦାୟିତ୍ୱ ତ ମୋ ମୁଣ୍ଡ ଉପରେ। ଯଦି ଆମର କାମ ହେଉଛି ଯଦି ସମସ୍ୟା ଅଛି ତାକୁ ଦେଖେଇବା ଆମର ଦାୟିତ୍ୱ, ଯଦି ଦେଖେଇ ନାହିଁ ଦେଖାଯାଇ ନାହିଁ ତାର ଉତ୍ତର ଦାୟିତ୍ୱ ମୋ ମୁଣ୍ଡ ଉପରେ ସମ୍ପାଦକ ଭାବରେ। ଆପଣଙ୍କ ମନରେ ଦୁଃଖ ହେବା ସ୍ୱାଭାବିକ, ଆପଣ ଯେଉଁ ପ୍ରସଙ୍ଗକୁ ଉଠାଇବା ପାଇଁ ଚାହିଁଲେ ଆମ ପ୍ରତିନିଧି ଗଲେ, ଯଦି ଦେଖେଇ ନାହିଁ ମୁଁ ପ୍ରତିଶ୍ରୁତି ଦେଉଛି ସେ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦେଖେଇବୁ, କାରଣ ଇଏ ଆମର କମିଟମେଣ୍ଟ। ଯଦି ଗ୍ରାଉଣ୍ଡ ଜିରୋର ସମସ୍ୟା ଅଛି ତାକୁ ପ୍ରାଥମିକତାର ସହିତ ଦେଖେଇବୁ, ଆମର କେଉଁ ପ୍ରତିନିଧି ଯାଇଥିଲେ ମୁଁ ଏଉଠୁ ବାହାରିଲା ପରେ ଦେଖିବି, ଆଉ କେମିତି ସେଇଟା ଦେଖାଯିବ ସେ ଦାୟିତ୍ୱ ମୁଁ ମୋ ମୁଣ୍ଡକୁ ନେଉଛି।